ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ, ନାଁ ହେଉଛି ଅଜିତ ପାୱାର, ତାଙ୍କର ଏକ ବିମାନ ଦୁର୍ଘଟଣାରେ ମୃତ୍ୟୁ ହୋଇଯାଇଛି। ଦେଖନ୍ତୁ, ଯେମିତିକି ଆପଣମାନେ ଫଟୋ ମାଧ୍ୟମରେ ଦେଖିପାରୁଛନ୍ତି, ଇଏ ହେଉଛି ସେଇ ଯେଉଁ ବିମାନଟି ଯାହାକି ଦୁର୍ଘଟଣାଗ୍ରସ୍ତ ହୋଇଛି। ଅଜିତ ପାୱାର, ଯାହାଙ୍କ ଏଜ୍ ହେଉଛି 66, ବାରମ୍ବାର ସେ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ହେଉଥିଲେ। ଯେଉଁ ପଲିଟିକାଲ ପାର୍ଟି ବି ମହାରାଷ୍ଟ୍ରରେ ପାୱାରକୁ ଆସୁଥିଲା, ସବୁବେଳେ ଅଜିତ ପାୱାରଙ୍କୁ ଖୋଜୁଥିଲା। ସବୁଠାରୁ ଅଧିକ ସମୟ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ସେ ମହାରାଷ୍ଟ୍ରରେ ରହିଛନ୍ତି। ଆଜି ସକାଳେ ତାଙ୍କୁ ବାରାମତି ଯିବାର ଥିଲା। ବାରାମତି, ଯିଏକି ଗୋଟେ ସ୍ଥାନ ମହାରାଷ୍ଟ୍ରରେ ଅଛି। 1991 ମସିହାରେ ସେ ଏଠାରୁ ଏମ୍ପି ମଧ୍ୟ ରହିଥିଲେ। ବାରାମତି ସେ ଏଥିପାଇଁ ଯାଉଥିଲେ because ମହାରାଷ୍ଟ୍ରରେ ଯେଉଁ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଅଛି, ଯେଉଁଥିପାଇଁ ତାଙ୍କୁ କିଛି ପବ୍ଲିକ ମିଟିଂ ଆଟେଣ୍ଡ କରିବାର ଥିଲା। ପାଖାପାଖି ଚାରୋଟି ପବ୍ଲିକ ମିଟିଂ ଆଟେଣ୍ଡ କରିବାର ଥିଲା। ନିଜର ବିମାନରେ ହିଁ ଯାଉଥିଲେ, ଯେଉଁ ପ୍ରାଇଭେଟ ଚାର୍ଟାର୍ଡ ଏୟାରକ୍ରାଫ୍ଟ ରହିଛି। ମୁମ୍ବାଇରୁ ବାରାମତିକୁ ଯାଉଥିଲେ। ଯେତେବେଳେ ବିମାନଟି ଲ୍ୟାଣ୍ଡିଂ କଲା, ସେଇ ସମୟରେ ହିଁ ବିମାନଟି କ୍ରାସ୍ କରିଗଲା, ବିମାନଟି ଦୁର୍ଘଟଣା ହେଇଗଲା। ଫାଷ୍ଟ କୁହାଯାଉଥିଲା ଛଅ ଜଣଙ୍କ ମୃତ୍ୟୁ ହେଇଛି, ବଟ୍ ତାପରେ ଖବର ଆସିଲା କି ପାଞ୍ଚ ଜଣଙ୍କ ମୃତ୍ୟୁ ହେଇଛି। ତେବେ ବିମାନଟି କାହିଁକି ଦୁର୍ଘଟଣା ହେଲା, ଲାଷ୍ଟ ଟାଇମ୍ରେ କ'ଣ ହଉଥିଲା, ପାଇଲଟ କାହା ସହିତ କଥା ହଉଥିଲେ, ଫୁଏଲ କେତେ ରହିଥିଲା, ଏସବୁ ବ୍ଲାକ୍ ବକ୍ସରୁ ଜଣାପଡ଼ିବ, ଯାହାକି ବର୍ତ୍ତମାନ ବ୍ଲାକ୍ ବକ୍ସକୁ ଉଦ୍ଧାର କରାଯିବ। ତାପରେ ଜଣାପଡ଼ିବ କି ବିମାନ ଦୁର୍ଘଟଣାର ଅସଲ କାରଣ କ'ଣ।